ପ୍ରଦୀପ କୁମାର ସେଠୀ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ୍ର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ମୁଁ ଡାକିଥିଲି ଯେ ଗତ 5 ତାରିଖ ଦିନ ସକାଳେ ଏକ ବେନାମୀ ୱେଫ୍ ଚ୍ୟାନେଲ୍ ଯିଏକି ଦୁର୍ନୀତି ଲାଇଭ୍ କରିକିରି ଗୋଟେ ଚ୍ୟାନେଲ୍ କରିଛି, ସେ ଚ୍ୟାନେଲ୍ ମାଧ୍ୟମରେ ମୋ ନାଁରେ ମୋ ଫେସବୁକ୍ ଏକାଉଣ୍ଟରୁ ବିଭିନ୍ନ ପ୍ରକାର ଫଟୋ ମୋର କ୍ରପ୍ କରି ନେଇ ବିଭିନ୍ନ ପ୍ରକାର ଫଟୋର ଗୋଟେ ଭିଡ଼ିଓ କରିଛି। ଯେଉଁ ଭିଡ଼ିଓରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଜାଲି ସାର୍ଟିଫିକେଟ୍ରେ ମାଷ୍ଟର ସବୁ ପାଇଛନ୍ତି, ସେ ମାଷ୍ଟରମାନେ ମୋ ଠାରୁ କାଳେ ଜାଲି ସାର୍ଟିଫିକେଟ୍ ନେଇକରି ଚାକିରି ପାଇଛନ୍ତି। ଆପଣମାନେ ଜାଣନ୍ତି ଏଇ ଜାଲି ସାର୍ଟିଫିକେଟ୍ର ତଦନ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ସଂଗଠନର ସ୍ୱେଚ୍ଛାସେବୀ ସାଥୀମାନେ ଏବଂ ସୂଚନା କର୍ମୀମାନେ ସରକାରଙ୍କ ପାଖରେ ତଥ୍ୟ ଦେଇଛନ୍ତି ଏବଂ ବହୁତ ପ୍ରୁଫ୍ ମଧ୍ୟ ଯୋଗାଇ ଦେଇଛନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ବହୁ ଶିକ୍ଷକ ଚାକିରି ଛାଡ଼ିଲେନି ଏବଂ ବହୁ ଶିକ୍ଷକଙ୍କର ସାର୍ଟିଫିକେଟ୍ ତଦନ୍ତ ଅଛି। ତଦନ୍ତ ଚାଲିଥିଲା ବେଳେ ଏଇଭଳି ଏକ ପୋର୍ଟାଲର ଚ୍ୟାନେଲର ମାଲିକ, ଯାହା ନାଁ ହେଉଛି ସୌମ୍ୟରଞ୍ଜନ ସାମନ୍ତରାୟ, ସେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ମିଛ ଭିଡ଼ିଓ ବାହାର କରି ପଇସା ଆଦାୟ କରନ୍ତି। ବହୁ ସମୟରେ ତଳଦିନେ ବି ସେ ଆରେଷ୍ଟ ହୋଇଛନ୍ତି ଖଣ୍ଡଗିରି ଥାନାରେ ଏବଂ ଓଡ଼ିଶାର ବିଭିନ୍ନ ଥାନାରେ ତାଙ୍କ ନାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କେସ୍ ବି ହୋଇଛି। ଏଣୁ ମୁଁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଏବଂ ମୁଁ ଏଇ 2 ନମ୍ବର ଯେଉଁ ସାର୍ଟିଫିକେଟ୍ ଏବଂ ଜାଲି ସାର୍ଟିଫିକେଟ୍ରେ ଯେଉଁମାନେ ଚାକିରି କରିଛନ୍ତି, ପୋଲିସ ଏହାର ତଦନ୍ତ କରନ୍ତୁ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ହେବା ପାଇଁ ମଧ୍ୟ ଆମେ କହୁଛୁ। ଆର ସତ୍ୟାସତ୍ୟ ପଦାକୁ ଆସୁ ଏବଂ ଯେଉଁଭଳି ଭାବରେ ମିଛ ପ୍ରକାଶ କରି ଭଦ୍ରଲୋକଙ୍କର ସମ୍ମାନକୁ ଆଞ୍ଚ ଆଣୁଛନ୍ତି ଏଇ ୱେବ୍ ପୋର୍ଟାଲର ମାଲିକ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇଭଳି ଚ୍ୟାନେଲ୍କୁ ତୁରନ୍ତ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଯେଉଁ ଆଇନ ଅଛି ତାକୁ ବ୍ୟବହାର କରାଯାଉ। ମୁଁ ଏଇ ଭିଡ଼ିଓ ବାହାରିଲା ପରେ ମୁଁ ଲିଖିତ ଭାବେ ସାଇବର ଥାନା ଏବଂ ଥାନାରେ ମଧ୍ୟ କେସ୍ ଦେଇଛି ଏବଂ ମାନହାନି ମକଦ୍ଦମା କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ମିଥ୍ୟା ଆରୋପ ଯେଉଁଭଳି ଭାବରେ ଆଣିଛନ୍ତି, ମୋର ସମ୍ମାନ ପ୍ରତି ଆଞ୍ଚ ହେଇଛି, ମୋର ରାଜନୈତିକ କ୍ୟାରିୟର ପ୍ରତି ଆଞ୍ଚ ଆସିଛି। ତେଣୁ ସରକାରଙ୍କୁ କହୁଛି ଏଇଭଳି ଦୁର୍ନୀତିଗ୍ରସ୍ତ ଏବଂ କଳ୍ପକଳ୍ପିତ ଚ୍ୟାନେଲ ଯେଉଁଭଳି ଭାବରେ ମିଥ୍ୟା ଭିଡ଼ିଓ ପରିପ୍ରକାଶ କରୁଛି, ଆକୁ ନିବୃତ୍ତ ରହିବା ପାଇଁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ